ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ଭିଡ଼ିଓର ଶୀର୍ଷକ ରହିଛି ଆମେ ଭାଷଣ ଦେବା କିପରି ବା ଜଣେ ଭଲ ବକ୍ତା ହେବା କେମିତି। ଆପଣମାନେ ଜାଣିଛନ୍ତି ଭାଷଣ ଦେବା ଏକ କଳା। ଏହି ଭାଷଣ ଦେବା କଥା ଉଠିଲେ ସମସ୍ତଙ୍କର ପାଦ ଥରେ ମଞ୍ଚ ଉପରେ ଯାଇ ଦି ପଦ କିଛି କହିବା କଥା ହେଲେ ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ହୋଇଥାଏ। ମୁଁ ଏହି ଭିଡ଼ିଓଟି କରିଛି କୁନି କୁନି ପିଲାଙ୍କ ପାଇଁ, ଯେଉଁ ପିଲାମାନେ କି ଏ ଭିଡ଼ିଓ ଦେଖି ଭାଷଣ ଦେବାର ଶୈଳୀ, ଭାଷଣ ଦେବାର ପଦ୍ଧତିକୁ ଜାଣିବେ, ଶିଖିବେ, ଯାହା ଫଳରେ ଆଗାମୀ ଦିନରେ ଭଲ ବକ୍ତାଟିଏ ହୋଇପାରିବେ। ଆପଣମାନେ ଜାଣିଛନ୍ତି ନିକଟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପାର୍ଲାମେଣ୍ଟ ଗୃହରେ ପାଞ୍ଚଟି ଭାଷାରେ ଭାଷଣ ଦେଇ ସମଗ୍ର ଭାରତବର୍ଷରେ ଲୋକପ୍ରିୟତା ଅର୍ଜନ କରିପାରିଥିଲେ। ତେଣୁ ଏ ଭିଡ଼ିଓଟିକୁ ଦେଖି ପିଲାମାନେ ଯଦି ଭାଷଣ ଦେବାର ଦକ୍ଷତାକୁ ହାସଲ କରିପାରିବେ, ଯେଉଁ ସ୍କୁଲ ମାନଙ୍କରେ ଯେଉଁ ଗୁରୁ ଦିବସ, ଶିଶୁ ଦିବସ, ଗାନ୍ଧୀ ଜୟନ୍ତୀ, ଜାନୁଆରୀ 26, ସ୍ୱାଧୀନତା ଦିବସ, ସୁରଭି ଭଳି ପ୍ରତିଯୋଗିତା ମାନ ହେଉଛି, ସେଥିରେ ଭାଗ ନେବା ପାଇଁ ତାଙ୍କୁ ସୁବିଧା ହେବ ଏବଂ ପ୍ରତିଯୋଗିତାରେ ସଫଳତା ହାସଲ କରିପାରିବେ। ତେଣୁ ଆପଣମାନେ ମୋର ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭାଷଣ ଦେବାର ଶୈଳୀକୁ, ପଦ୍ଧତିକୁ ଜାଣି ରଖନ୍ତୁ। ପ୍ରଥମତଃ ଆପଣମାନେ ଭାଷଣ ଦେବା ପୂର୍ବରୁ କିଛି ପୂର୍ବ ପ୍ରସ୍ତୁତି କରନ୍ତୁ। ଆପଣମାନେ ଯେତେବେଳେ ଭାଷଣ ଦେବାକୁ ଯିବେ ତା ପୂର୍ବରୁ ଗୋଟେ ଡାଏରୀରେ ବା କିମ୍ବା ସାଧା କାଗଜରେ ଆପଣ ବିଷୟବସ୍ତୁକୁ ଲକ୍ଷ୍ୟ କରି, ନିର୍ଦ୍ଦିଷ୍ଟ ସମୟକୁ ଲକ୍ଷ୍ୟ କରି କିଛି ଭାଷଣ ଆପଣ ଲେଖନ୍ତୁ। ଭାଷଣଟି ଯେପରି ସତ୍ୟାସତ୍ୟ ନିର୍ଭୁଲ ହେବ ସେଥିପାଇଁ ଲକ୍ଷ୍ୟ କରନ୍ତୁ ଏବଂ ଭାଷଣଟିକୁ ଆପଣ ବାରମ୍ବାର ଅଭ୍ୟାସ କରନ୍ତୁ। ଦରକାର ପଡ଼ିଲେ ଆପଣ ମିରର ଆଗରେ ଛିଡ଼ା ହୋଇ ଭାଷଣଟିକୁ ଅଭ୍ୟାସ କରିପାରିବେ ବା ନିଜର ପରିବାର ବର୍ଗ ବା ବନ୍ଧୁମାନଙ୍କ ଆଗରେ ଅଭ୍ୟାସ କରନ୍ତୁ। ଭାଷଣଟି ଦେବାକୁ ଯେତେବେଳେ ଯିବେ ସେତେବେଳେ ମଞ୍ଚ ଉପରେ ଯାଇ ମଞ୍ଚ ଉପରେ ପଡ଼ିଥିବା ଭାଷଣ ମଞ୍ଚ କିମ୍ବା ପଡ଼ିଥିବା ଟେବୁଲ ପାଖରେ ଛିଡ଼ା ହୁଅନ୍ତୁ। ସିଧା ଭାବେ ଛିଡ଼ା ହୁଅନ୍ତୁ। ଭାଷଣ ମଞ୍ଚ ଉପରେ ହାତଟିକୁ ରଖନ୍ତୁ। ଆପଣ ମୁଣ୍ଡଟିକୁ ପୁରା ଉପରକୁ କିମ୍ବା ମୁଣ୍ଡଟିକୁ ପୁରା ତଳକୁ କରି ରଖନ୍ତୁ ନାହିଁ। ସମ୍ମୁଖ ଭାଗକୁ ଚାହାନ୍ତୁ ଏବଂ ଆପଣ ସିଧା ଭାବେ ଛିଡ଼ା ହୁଅନ୍ତୁ। ମନେ ରଖିବେ, ଯିବା ପୂର୍ବରୁ ଆପଣ ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧନ୍ତୁ ଏବଂ ବୁଟ୍ ଏବଂ ଟାଇ ମଧ୍ୟ ଲଗାଇ ପାରିବେ, ଯେଭଳି ଆପଣ ସ୍ମାର୍ଟ ଦେଖାଯିବେ, ସେଥିପାଇଁ ସଚେତନ ହେବେ। ପରବର୍ତ୍ତୀ ସମୟରେ ଆପଣ ଭାଷଣ ନିର୍ଭୁଲ, ସ୍ପଷ୍ଟ, ସରଳ ଏବଂ ସୁନ୍ଦର ଦେବାକୁ ଚେଷ୍ଟା କରନ୍ତୁ। ଆପଣ ପୁରା ଉଚ୍ଚ ସ୍ୱରରେ ବା ପୁରା ନିମ୍ନ ସ୍ୱରରେ ଭାଷଣ ଦିଅନ୍ତୁ ନାହିଁ। ଆବଶ୍ୟକ ପଡ଼ିଲେ ଆପଣ ଉଚ୍ଚ ସ୍ୱର କରିପାରିବେ ବା ଲୋ ସ୍ୱର କରିପାରିବେ ଏବଂ ଆପଣ ଭାଷଣ ଦେଲାବେଳେ ହାତକୁ ଆପଣ ହଲେଇ ପାରିବେ ଏବଂ
ସମୟ ପଡ଼ିଲେ ଆପଣ ଭାଷଣଟାକୁ ସୁମଧୁର କରିବା ପାଇଁ ଚେଷ୍ଟା କରିପାରିବେ। ଆପଣ ଭାଷଣ ଦେଲା ବେଳେ ଭାବପ୍ରବଣ ହୋଇ ଅଧିକ କାହା ବିରୁଦ୍ଧରେ ବା କାହା ସପକ୍ଷରେ ଅଧିକ କିଛି କୁହନ୍ତୁ ନାହିଁ। ଭାଷଣ ସଂକ୍ଷିପ୍ତ ହେଉ, ନିର୍ଭୁଲ ହେଉ, ସତ୍ୟାସତ୍ୟ ହେଉ, ଏଥିପାଇଁ ଆପଣ ନଜର ରଖିବେ। ନିର୍ଦ୍ଦିଷ୍ଟ ସମୟ ସୀମା ଯେହେତୁ ସର୍ବାଧିକ 5 ମିନିଟ୍ ସମୟ ଦିଆଯାଏ, 5 ମିନିଟ୍ ସମୟ ଭିତରେ ଆପଣ ଉପକ୍ରମ ବା ସମ୍ବୋଧନ, ମଝି ଭାଗ ଯେଉଁ ବିଷୟବସ୍ତୁ ଏବଂ ଶେଷ କଥା ଉପରେ ଆପଣ ଗୁରୁତ୍ୱ ଦେବେ। ଭାଷଣଟି ଯେପରି ସମସ୍ତଙ୍କୁ ଭଲ ଲାଗିବ ସେଭଳି ଆପଣ ଚେଷ୍ଟା କରିବେ। ଆପଣ ଭାଷଣ ଦେଲାବେଳେ ଆପଣ ଅଧିକ ଦେବେ ନାହିଁ କିମ୍ବା ପୁରା କମ୍ ଦେବେ ନାହିଁ। ସୁମଧୁର ଲାଗିଲା ଭଳିଆ, ଭଲ ଲାଗୁଥିଲା ଭଳିଆ ଆପଣ ଭାଷଣ ଦେବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଗୋଟିଏ କଥାକୁ ବାରମ୍ବାର କୁହନ୍ତୁ ନାହିଁ କିମ୍ବା ତିକ୍ତତା ହେଲା ଭଳିଆ, ବିରକ୍ତିବୋଧକ ହେଲା ଭଳିଆ ଭାଷଣ ଦିଅନ୍ତୁ ନାହିଁ। ଭାଷଣ ଦେଲାବେଳେ ମୁହଁଟିକୁ ହସ ହସ ରଖନ୍ତୁ। ମୁହଁକୁ ଡର ବା ଭୟରେ, ମୁହଁରେ ବିଷାଦଗ୍ରସ୍ତ ଥିଲା ଭଳିଆ ଆପଣ ହୁଅନ୍ତୁ ନାହିଁ। ଶେଷ ବେଳେ ଆପଣ ସମ୍ବୋଧନ କରନ୍ତୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆପଣ ଭାଷଣଟିକୁ ଶେଷ କରନ୍ତୁ। ଏତିକି କହି ଆଜିର ଭିଡ଼ିଓକୁ ସମାପ୍ତ କରୁଛି। ଧନ୍ୟବାଦ। ନମସ୍କାର।